ଗଳ୍ପଟି ମୋଟାମୋଟି ଏମିତି ଟିକେ ଟୋଟେମି। ଥରେ ଜଙ୍ଗଲରେ ରାତିର ପଶୁପକ୍ଷୀ ଆଉ ଦିନର ପଶୁପକ୍ଷୀଙ୍କ ଭିତରେ ଗୋଟେ ଖେଳ ଆରମ୍ଭ ହେଲା। ଖେଳର ନାମ ଥିଲା ଜୋତା ଖେଳ। ଲକ୍ଷ୍ୟ ଥିଲା ରାତି ପକ୍ଷ ଜିତିଲେ ତାଙ୍କୁ ମିଳିବ ରାତି, ଦିନ ପକ୍ଷ ଜିତିଲେ ତାଙ୍କୁ ମିଳିବ ଦିନ। କିନ୍ତୁ ଏମିତି କିଛି ହେଲା, ଏ ଆଦିବାସୀ ଖେଳଟି ଆଶା ଓ ବିଶ୍ୱାସର ଖେଳ ପାଲଟିଗଲା। କାହିଁକି? ଅନ୍ଧାରର ସ୍ୱଭାବ ମାୟା ସୃଷ୍ଟି କରିବା, ଆଲୋକର ସ୍ୱଭାବ ମାୟାକୁ ଭାଙ୍ଗିବା। ଏ ଖେଳରେ ଗୋଟେ ମଗାଜିନ୍ ଜୋତା ଭିତରେ କିଛି ପୂର୍ବ ନିର୍ଦ୍ଧାରିତ ପରିସରରେ ବଲ୍ ଲୁଚେଇବାର ଥିଲା। ପ୍ରତିପକ୍ଷ କାମ ଥିଲା ଗୋଟେ ବାଡ଼ିରେ ସେମାନେ ଠିକ୍ ଜୋତାକୁ ଚିହ୍ନିତ କରିବେ। ରାତି ପକ୍ଷୀ ପେଚା କିନ୍ତୁ ନିଜ ହାତରେ ବଲ୍ଟିଏ ରଖିଥିଲା, ଭ୍ରମ ସୃଷ୍ଟି କଲା। ଦିନରେ ଏକ ଶକ୍ତିଶାଳୀ ଜୀବ ସେ ବଲ୍ ଖୋଜି ଚାଲିଲା ଆଉ ନିଜ ଇଷ୍ଟଙ୍କୁ ଆଶା ଉଦ୍ଦୀପନାର ସ୍ୱରରେ ଡାକି ଚାଲିଲା କିଛି ଏମିତି ଭାବରେ। ମୋ ଜିନିଷ ମୋତେ ଦେ, ମା ଦେ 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 ମା ଦେ, ଆଗୋ ଦେ। ବାରମ୍ବାର ସେ ଶକ୍ତିଶାଳୀ ଯୁବଟି ମାଗି ଚାଲିଛି, ଏବେ ବି ମାଗି ଚାଲିଛି। ଆଶାର ସହ, ବିଶ୍ୱାସର ସହ, ଉଦ୍ଦୀପନାର ସହ, ଖୁସିର ସହ, ସେ ଆଲୋକର କିରଣ ପାଇଁ ଏବେ ବି ସେ ମାଗି ଚାଲିଛି, ଦେ ମା ଦେ।